ଆଜ୍ଞା ନମସ୍କାର ଆଜ୍ଞା। ହଁ ନମସ୍କାର ନମସ୍କାର। ଆଜ୍ଞା ଖାତା ଟିକେ ଦେଖିଦିଅ ଆଜ୍ଞା। ଏ ସାରା ଇଣ୍ଡିଆରେ ପଇସା ବାନ୍ଧିଥିଲି ଯେ ଆସିଲା କି ନାହିଁ ଟିକେ ଦେଖିଦିଅ ଆଜ୍ଞା। ହଉ ଦିଅ ବସନ୍ତୁ। ହଉ ନିଅ ଆଜ୍ଞା ବସ। ଆଉ ତମର 25,000 ଟଙ୍କା ଆସିଛି ଆଉ। 25,000 କି ବଳେ ଆଜ୍ଞା 25,000 ବାନ୍ଧିଥିଲି। ଭଲ ହେଲା ଆଜ୍ଞା ହେ ପ୍ରଭୁ 8 ବର୍ଷ 25,000 ଟଙ୍କା ବାନ୍ଧିଥିଲି ଆଜ୍ଞା। କୋଉଟା କି ମୋଦି ସରକାର ପାଇଁ ମାତ୍ର ମୋର 25,000 ଟଙ୍କା ମିଳିଲା। ହଉ ହେଲେ ଆଜ୍ଞା ପଇସା ଟିକେ ଉଠେଇ ଦେବ ନା ଆଜ୍ଞା। କେତେ ବାବୁ ଦେବ? 25,000 ଟଙ୍କା ଉଠେଇବାର ଅଛି ଆଜ୍ଞା। ହଉ ବାବୁ ସେ ୱିଡ୍ରୋ ଫର୍ମ ମିଳିବ ସେ ଫିଲ୍ଅପ୍ କରିକି ଆଣ। କୋଉଠି ଆଜ୍ଞା? ଏଇଠି ଆମର ଜଣେ ବସିଛନ୍ତି। ଓ ସେ ଭାଇ ଦେବେ କି? ହଁ ହଁ ହଉ ଆଜ୍ଞା ଉଇଡ୍ର ଫର୍ମ ଗୋଟେ ଦେବେ କି ଆଜ୍ଞା? ଓ ଏଇଟା କି? ହଉ ହଉ ଆଜ୍ଞା ନିଅନ୍ତୁ ଆଜ୍ଞା ସେଠି ଫର୍ମ ଲେଖିକି ଦେଇଦେଇଛି ଆଜ୍ଞା ଟିକେ ଦେଖି ଦିଅନ୍ତୁ ତ। ହଉ ଦିଅନ୍ତୁ। ହେଲା ଆଜ୍ଞା। ବାବୁ ତମର ପଇସା ଉଠୁନାହିଁ ବାବୁ। କଣ ହେଲା ଆଜ୍ଞା? କାହିଁ ବୋଲେ ତମର ସିଗ୍ନେଚର ମ୍ୟାଚ୍ ହଉନି ବାବୁ। ସିଗ୍ନେଚର ମ୍ୟାଚ୍ ହଉନି ସେଟା କଣ ଆଜ୍ଞା? ତମେ ଯୋଉ ଲେଖିକି ଦେଲ ନାହିଁ ବାବୁ ସନ୍ତକ ହଁ ହଁ ଆଗରୁ ଯୋଉ ଖାତା ଖୋଲିଲା ବେଳକୁ ଅଲଗା ଦେଇଥିଲ ବାବୁ ସେଟା ପାଇଁ ସେମ୍ ହଉନାହିଁ ବାବୁ ସେମ୍ ହବାର ଅଛି। ଆଜ୍ଞା ସେଟା ମୁଇଁ ଯା କରିଥିଲି ଆଜ୍ଞା ସେ ସିଗ୍ନେଚର କାହିଁକି ହଉନାହିଁ? କାହିଁ ବୋଲେ ବାବୁ ତମେ ଏଇଟା 8 ବର୍ଷ ତଳେ ଖାତା ଖୋଲିଥିଲା ବେଳକୁ ଏମିତି ଲେଖିଥିଲ। ସେତେବେଳେ ଓଡ଼ିଆରେ ଲେଖିଥିଲା ବାବୁ ଏବେ ଇଂଲିଶରେ ଲେଖି ଦେଇଛ ତମେ। ଓହୋ ସେଥିପାଇଁ ମୁଁ କଣ କରିବା ଆଜ୍ଞା? ଗୋଟେ କାମ କରୁଛି ତମେ ଏଟା ଦେଖି ଦେଇଛ ସିଗ୍ନେଚର ହଁ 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 ଦେଖିଲ ନା କେମିତି ଅଛି? ହଇ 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 ଆଜ୍ଞା ସେମ୍ ଏମିତି ଲେଖିବ ବୋଲେ ନା ପଇସା ଉଠିବ। ଓହୋ ହେଲେ ମୁଁ ଏବେ ସେମ୍ ସେମିତି ଲେଖି ଲେଖି ପ୍ରାକ୍ଟିସ କରିବି ତାପରେ ଲେଖିଲେ ହବ ଆଜ୍ଞା? କେମିତି କି ବାବୁ ତ ସେମ୍ ରହିବାର ଅଛି ବାବୁ ଭୁଲ ହଁ ହେଲେ ହବ ନାହିଁ। ହଉ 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 ଆଜ୍ଞା ଦେଖିଲ ନା? ହଁ ହଁ ହଉ ନିଅ ବାବୁ। ହଉ ଆଜ୍ଞା ଟିକେ ମୁଁ ବାର ଯଦି ଏମିତି ସିଗ୍ନେଚର ଲେଖିବା ପାଇଁ ଚେଷ୍ଟା କଲେ ସେ ଆଗରେ ଲେଖିଲା ଭଳିଆ ଯଦି ଲେଖିଦେଲେ ହେଇଯିବନି କି ଆଜ୍ଞା? ହଁ ହେଇଯିବ ହେଇଯିବ। ଓହୋ ହେଲେ ଟିକେ ପେନ୍ ଟିକେ ଦିଅ ଆଜ୍ଞା ମୁଁ ଟିକେ ଚେଷ୍ଟା କରିଥାନ୍ତି ଲେଖିବା ପାଇଁ ଟିକେ। ଭାଇ ଆମେ ଆମର କାମ କରିବୁ ନା ତମକୁ ପେନ୍ ପେପର ଦେଇ ବସିବୁ ଭାଇ। ଗୋଟେ କାମ କର ଭାଇ ବୋଲେ କେତେ ଲୋକ ବସିଥିବେ ନାଇଁ ବୋଲେ ପାଖରେ ଜେରକ୍ସ ଦୋକାନ ଅଛି ମେଡିକାଲ ସପ୍ ଅଛି କୋଉଠି ହେଲେ ଜଣା ନାହିଁ। ଓହୋ ଏ ସାଇଡରେ ନା ଆଜ୍ଞା? ହଁ ସାଇଡରେ ଏକା ଓହୋ ହଉ କେବେ ଭାଇ ବସନ୍ତି କି ଟିକେ ମାଗିଦେବି? ମାଗିଦେବ। ହଉ ହଉ ଆଜ୍ଞା ନମସ୍କାର ଆଜ୍ଞା ଆସିବି ନା। ଭାଇ ପେନ୍ ଟିକେ ପେପର ଟିକେ ଦେବ ଭାଇ ମୁଁ ଟିକେ ଲେଖିବାର ଥିଲା ଟିକେ ପେନ୍ ଟିକେ ପେପର ଟିକେ ଦିଅ ଭାଇ। ଭାଇ ମୁଁ ତ ଏବେ ଲେଖୁଛି ମୁଁ ତମକୁ ଦେଲେ କଣ ଲେଖିବି? ଓହୋ ହଉ ଲେଖ ଲେଖ ଦେଖିବା କାଉ ଦେଲେ ନହେଲେ ମାଗିବି ଦେଖିବା ସିନା। ହଉ ଆଜ୍ଞା ନମସ୍କାର ଆଜ୍ଞା। ନମସ୍କାର। ଆଜ୍ଞା ପେପର ଟିକେ ପେନ୍ ଟିକେ ଦରକାର ଥିଲା ଆଜ୍ଞା ଟିକେ ପେପର ପେନ୍ ଟିକେ ଦେବେ ଆଜ୍ଞା। ହଁ ନିଅ ପେପର ନାହିଁ ମାତ୍ର ଆମର ପ୍ରେସକ୍ରିପସନ ପ୍ୟାଡ୍ ଅଛି ଏଇଟା ହଁ ହେବ ଆଜ୍ଞା ଏଇଟା ହେଇଯିବ ଆଜ୍ଞା ଏଇଟା ହଉ ହଉ ନିଅ ଇଏ ଆଜ୍ଞା ଲେଖିଲା ପରେ ଚିରିଲେ ଚଳିବ ନା? ହଁ ଚାଲିଲା ହଉ ହଉ ପେନ୍ ଟିକେ ନେବି ନା ଆଜ୍ଞା? ହଁ ନିଅ। ହଉ ହଉ ଧନ୍ୟବାଦ ଆଜ୍ଞା ହଉ ହଉ ବାବୁ ଆଜ୍ଞା ମୁଁ ଟିକେ ଦୋକାନକୁ ଚା ପିଇକି ଆସୁଛି ହଉ ଆଜ୍ଞା ଦୋକାନରେ। ହଉ ଆଜ୍ଞା ହେବ ଭାଇ ଏବେ ଗଲେ ଭାଇ ହଉ ଧନ୍ୟବାଦ ଭାଇ କୋଉଟା ସାହାଯ୍ୟ କରିଦେବା ପାଇଁ। ହଉ ଆସିଛି ହେଲେ ଭାଇ ମୁଁ ରୁହ ନା ରୁହ ବ୍ୟସ୍ତ କାହିଁକି ଅଛ ଦେହ ପରା। ଖାଇନା ରାତିରେ ଖାଇଲା ପରେ ଖାଇବ ସେଇଟା 3 ଥର ସକାଳେ ଘଣ୍ଟେ ପରେ ରାତିରେ ସେଇଟା ପିଇବ 3 ଥର ସେଇଟା ରାତିରେ ଶୋଇଲା ପରେ ମନ ରହିବ। ଆରେ ଭକୁଆ ଭାଇ এটা মুই সিগনেচর করুଥିଲି রে ভাই এটা মুই কোন মেডিসিন নেবা ପାଇଁ এটি আসবে নাই আজ্ঞা এটি যেমতি লোক রଖିছে আজ্ঞা মুই সিগনেচর করিয়া ପାଇଁ এটি আসিଥିଲି ଏ সিগনেচর দেখি মতে মেডিসিন দেউছি যে এটা মুই মেডিসিন নেবা ପାଇଁ আসিছি কি আরে